ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଶିମ୍ବକୁ ଭାଜିବା। ପୁରା ସିମ୍ପଲ୍ ଟ୍ରିକ୍ରେ ହିଁ ଭାଜିବା ଆଉ ବହୁତ କମ୍ ସମୟରେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏଇଠି ମୁଁ ନେଇଯାଇଛି କିଛି ଶିମ୍ବ। ଶିମ୍ବକୁ ପ୍ରଥମେ ମୁଁ କାଟିଦେବି ତା'ର ନାସି ଛଡ଼େଇକି। ଦେଖିପାରୁଥିବେ, ଏଇଭଳି ଭାବରେ ଦୁଇ ସାଇଡ଼ରୁ ନାସି ଛଡ଼େଇ ଦେବା। ତାପରେ ଆମେ ମଝିରୁ କଟ୍ କରିଦେବା। ଏମିତି ଆମେ କାଟିଦେବା। ସବୁତକ ଶିମ୍ବକୁ ସେମ୍ ପ୍ରୋସେସ୍ରେ ମୁଁ ଏଇଠି କାଟିକି ନେଇଯାଇଛି, ଦେଖିପାରୁଥିବେ। ତାପରେ ଏଠି ମୁଁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ମଧ୍ୟ ନେଇଯାଇଛି। ଆପଣ ଆଳୁ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ମୁଁ ପାଣିରେ ତାକୁ ଭଲ ଭାବରେ ଧୋଇଦେବି। ଧୋଇ ସାରିଲା ପରେ ଗୋଟେ ପ୍ଲେଟ୍କୁ ମୁଁ ଏଠି ଛାଣି ନେଇଛି ସବୁ ଶିମ୍ବ ଆଉ ଆଳୁକୁ। ତାପରେ ସେପଟେ କଢ଼େଇ ବସେଇକି ତେଲ ଟିକେ ଗରମ କରିଦେଲି। ତାପରେ ଏଇଠି ମୁଁ ଦେଇଦେଲି ଟିକେ ପଞ୍ଚଫୁଟଣ। ତାପରେ କାଟିକି ରଖିଥିବା ପିଆଜକୁ ମୁଁ ଏଇଠି ପକାଇଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ ଏଇଠି ଆମେ ଶିମ୍ବ ଆଉ ଆଳୁକୁ ପକାଇଦେବା। ଟିକେ ମିକ୍ସ କରିଦେଇକି ଏଇଠି ମୁଁ ଦେଇଦେବି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଆମେ ମିକ୍ସ କରିଦେବା। ତାପରେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। 5 ମିନିଟ୍ ପରେ ପୁଣି ଚେକ୍ କରିବା ଆମେ ଶିମ୍ବ ହେଇଗଲାଣି କି ନାହିଁ। ଏଇଠି ଆମର ଶିମ୍ବ ପାଖାପାଖି ହେଇ ଆସିଥିଲା। ତାପରେ ମୁଁ ଏଇଠି ଏଡ଼୍ କରିଦେଲି କିଛି ଟମାଟର। ଟମାଟର ଏଡ଼୍ କରିସାରିଲା ପରେ ଏଇଠି ଦେଇଦେଲି ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଇକି ଭଲ ଭାବରେ ମିକ୍ସ କରିଦେଲି। ତାପରେ ରେଡ଼ି ହେଇଗଲା ଆମର ଏଇଠି ଶିମ୍ବ ଭଜା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank.